कृष्ण जन्मबाद नंद भवन रे बड़ा धूमधाम से आयोजन कर नंद सब पूरा गोपपुर कृष्ण को पाखे पाइके औषध छन सेड़े मथुरा रे बिजुली कन्या कर शून्यवाणी शुणिके चिंतार कंस आईज धनुजात्रा 4 नंबर दिन षडमल्ल वीर संगे पुतनाबोध हेबा देखुनी रिपोर्ट। ଯେ ବରଗଡ଼ର ବିଶ୍ୱ ପ୍ରସିଦ୍ଧ ମୁକ୍ତାକାଶ ରଙ୍ଗମଞ୍ଚ ଧନୁଯାତ୍ରାର 3 ନମ୍ବର ଦିନେ ଗୋପପୁରେ ନନ୍ଦ ସପ୍ ଶ୍ରୀକୃଷ୍ଣଙ୍କୁ ପାଇକି ଉସତ ନନ୍ଦ ରାଜା ଆରୁ ନନ୍ଦରାଣୀ ମଥୁରାରେ ବିଜୁଳି କନ୍ୟାଙ୍କର ଶୂନ୍ୟବାଣୀ ଶୁଣିକି ଚିନ୍ତାରେ କଂସ କୃଷ୍ଣ ଜନମବାଦ ନନ୍ଦ ଭବନରେ ବଡ଼ା ଧୁମଧାମଟି ଆୟୋଜନ କରାଯାଇଛି ନନ୍ଦସ ପୁରା ଗୋପପୁର କୃଷ୍ଣଙ୍କୁ ପାଖେ ପାଇକି ଉସତ ନନ୍ଦ ରାଜାଙ୍କ ନିମନ୍ତ୍ରଣ ପାଇକି ସବୁ ଗୋପୀ ଗୋପାଳ ଭାଇମାନେ କୃଷ୍ଣଙ୍କୁ ତୁଳିରେ ଝୁଲାବା ସଙ୍ଗେ ରାସ ନୃତ୍ୟରେ ମାତିଛନ୍ ଘଣ୍ଟ ଘଣ୍ଟା ବାଦ୍ୟ ସଂକୀର୍ତ୍ତନରେ ଗୋପଦାଣ୍ଡ ଗଜଗଜେଇ ଯାଉଛି ସିଆଡ଼େ ଯଶୋଦାଙ୍କର କୋଳେ ଶୋଭା ପାଉଛନ୍ ଶ୍ରୀକୃଷ୍ଣ ଇ ଅବସରରେ ଗୋପପୁରେ ଥିବା ନନ୍ଦ ଦରବାରର ଉଦ୍ଘାଟନ କରିଛନ୍ ବରଗଡ଼ ଏସ୍ପି ପିଏସ୍ ମୀନା ଗୋକୁଳ ଚନ୍ଦ୍ରମା ଉଦୟ ହେଉଛି ଗୋପପୁରରେ ତେଣୁ ମୁଁ ଗୋପପତି ନନ୍ଦ ବୁଢ଼ା କାଳେ ଏହି ମୋ କୁହା ପୁଅ ପାଇଥିବାରୁ ଗୋପପୁରରେ ମୁଁ ମହାନନ୍ଦରେ ନନ୍ଦ ସହ ପାଳନ କରିଛି ବିଭିନ୍ନ ପ୍ରକାର ଆଞ୍ଚିକ ଲୋକ ବାୟା ଦୁଲଦୁଲି ବାୟା କୀର୍ତ୍ତନ୍ୟ ମସ୍ତାଳ ଇତ୍ୟାଦିରେ ଏହି ଗୋପପୁରକୁ ମୁଁ ଉତ୍ସବମୁଖ କରିଅଛି ବହୁତ ବଢ଼ିଆ ଲାଗୁଛେ ସବୁ ଆମର ଅମାପାଲି ଗାଁଟା ଗୋପପୁର ପାଲଟି ଯାଇଛି ଆଉ ନିଜକେ ବହୁତ ଖୁସି ଲାଗୁଛି କି ସ୍ୱାମ ନାରାୟଣ ମୋର କୋଳରେ ଜନ୍ମ ହେଇଛନ୍ ଆଉ ଆଗ୍କେ ବହୁତ ବାଲ୍ୟ ଲୀଳା ମାନେ ଆପଣମାନେ ଦେଖିବାରକେ ବି ପାଇବେ ଯେନ୍ଟାକି ଆମେ ମୋବାଇଲରେ ଟିଭିରେ ଦେଖୁଛୁ ସେଟା ସଦ୍ୟ ନିଜର ଆଖିରେ ଆମେ ଦେଖିବାରକେ ପାଇମା ଆଉ ଯେନ୍ଟାକି ଆମର ସମାଜ ଲାଗି ବି ଗୋଟେ ବହୁତ ଭଲ ଜିନିଷ ଯେନକି ସାନ ଛୁଆନୁ ନେଇକରି ବୁଢ଼ା ତକ ସମସ୍ତେ ଦେଖିବେ ଇଆଡ଼େ ଶ୍ୟାମେଶ୍ୱର ମହାଦେବଙ୍କର ଦର୍ଶନ ବାଦ ନଗର ପରିକ୍ରମା କରିଥିଲେ ପ୍ରବଳ ପ୍ରତାପୀ ମହାରାଜ କଂସ ରାଜଦରବାରକେ ପହଞ୍ଚିବା ପରେ ଦେବକୀଙ୍କର ଅଷ୍ଟମ ଗର୍ଭ ସନ୍ତାନ ଜନ୍ମ ହୋଇସାରିଛେ ସୋମବାର ପରେ କାରାଗୃହକେ ଯାଇକି ବିଜୁଳି କନ୍ୟାକେ ଛାଡ଼ି ଆଣିଛନ୍ ଦେବକୀ ବସୁଦେବ ଶିଶୁକନ୍ୟାକେ ଛାଡ଼ବା ଲାଗି ଯେତେ ଗୁହାରି କଲେ ବି ନେଇ ମାନି କଂସ ପରେ ଶିଶୁକନ୍ୟାକେ କଛଡ଼ାବାର ବେଳକେ ଦୈବବାଣୀ ହେଇଛି ରେ କଂସ ତତେ ମାରବା ଝିଏ ଗୋପରେ ବଢ଼ୁଛି ସିଏ ଇଟା ଶୁଣିକି କୃଷ୍ଣଙ୍କୁ ମାରବା ଲାଗି ଷଡ଼ମଲ୍ଲ ବୀରସଙ୍ଗୀ ପୁତନା ରାକ୍ଷସୀକେ ଆହ୍ୱାନ କରିଛନ୍ ମହାରାଜ କଂସ ଦେବକୀ ବସୁଦେବଙ୍କ ସନ୍ତାନ ଯେ ଅଷ୍ଟମ ଗର୍ଭ ସନ୍ତାନ ଜନ୍ମ ହେଇଥିବାର ଖବର ପାଇ କଂସ ମାନେ ଆସିଥିଲେ ଆଉ ଦେବକୀ ଠାରୁ ଛଡ଼େଇ ନେବାକୁ ଚେଷ୍ଟା କରିଥିଲେ ତାକୁ ଛଡ଼େଇ ନେଇ ପଥରଶିଳାରେ ଯେତେବେଳେ କଚାଡ଼ି ମାରିବାକୁ ଚେଷ୍ଟା କଲେ ସେ ଯେ କନ୍ୟା ଥିଲା ଆଉ ସେ ଶୂନ୍ୟରେ ଉଭେଇ ଯାଇ ବିଜୁଳି କନ୍ୟା ହୋଇଥିଲା ଆଉ ତାପରେ ସେ ଭବିଷ୍ୟବାଣୀ କରିକି ଗଲା ଯେ କଂସକୁ ମାରିବ ଯିଏ ଗୋପରେ ବଢ଼ୁଛି ସିଏ ଆଇସ୍ ଧନୁଯାତ୍ରା 4 ନମ୍ବର ଦିନ ଗୋପପୁରେ ଗୋପୀ ଗୋପାଳଙ୍କର ସଙ୍ଗେ କୃଷ୍ଣ ବଳରାମଙ୍କ ଲୀଳା ଖେଳା କୃଷ୍ଣଙ୍କୁ ମାରବା ଲାଗି କଂସ ପଠେଇଥିବା ରାକ୍ଷସମାନଙ୍କର ଆଇଜ ବୋଧ ହେବା ବରଗଡ଼ରୁ କ୍ୟାମେରା ପର୍ସନ ଅଜିତ ଯଶବନ୍ତଙ୍କର ସଙ୍ଗେ ସୁଶ୍ରୀ ଆର୍ ବଳରାମ ଦୀପଙ୍କ ରିପୋର୍ଟ ଫର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।